ଆମ ଛୋଟ ବାବୁକୁ ଏଠି କ'ଣ ଭଲ ଲାଗିଲା, ଚାଲନ୍ତୁ ଦେଖିବା ପୁରା ଭିଡ଼ିଓରେ। ତ ସାଙ୍ଗମାନେ ନମସ୍କାର। ମୁଁ ଏଠୁ ସକାଳୁ ସକାଳୁ ପଳେଇ ଆସିଛି କିଛି କଖାରୁ ଶାଗ ଆଉ କିଛି କଖାରୁ ଡୁଙ୍କ ନେବା ପାଇଁ। ଆଉ ଏଇ ଗଛଟା ନା ସାଙ୍ଗମାନେ, ନିଜେ ନିଜେ ମଞ୍ଜି ପଡ଼ିକି ଉଠି ଯାଇଥିଲା ଆଉ ଏତେ ସାରା ନଟା ହେଇଗଲାଣି ଯେ ତାକୁ ଯଦି ନ କାଟିବେ, ସେ ପୁରା ରାସ୍ତା ଆଡ଼କୁ ପଳେଇ ଆସିବ। ତ ସେଥିପାଇଁ ମୁଁ ଭାବିଲି ଆଜି ଟିକେ କଖାରୁ ଶାଗ ଆଉ ଡୁଙ୍କ ନେଇ ଆସିବି ଦିନରେ ରାଇତା କରିବା ପାଇଁ। ଆଉ ତା ସହିତ କିଛି ଶିମ୍ବ ବି ନେଇଥିଲି ତରକାରୀ କରିବା ପାଇଁ। ହେଲେ ଶିମ୍ବକୁ ଦେଖି ମୋର ମନେ ପଡ଼ିଲା, ମୋ ମା ଆମକୁ ଏମିତି କାଠିରେ ଗୁନ୍ଥିକି ଛୋଟବେଳେ ଚୁଲିରେ ପୋଡ଼ିକି ଖାଇବାକୁ ଦେଉଥିଲେ ଆଉ ସେଇଟା ବହୁତ ଟେଷ୍ଟି ଲାଗେ ମୋତେ। ଆଉ କାହା କାହାକୁ ଭଲ ଲାଗେ, ସେଇଟା ବି କହିବେ କମେଣ୍ଟରେ। ତ ମୁଁ ଭାବିଲି ଆଜି ମୋ ପୁଅକୁ ବି ଏମିତି କିଛି ଖାଇବାକୁ ଦିଏ। ତ ମୁଁ କ'ଣ କଲି, ସେଇ ଶିମ୍ବ ଗୁଡ଼ିକୁ ଗୋଟେ କାଠିରେ ଗୁନ୍ଥି ତାକୁ ଚୁଲିରେ ପୋଡ଼ିକି ମୋ ପୁଅକୁ ଖାଇବାକୁ ଦେଲି। ଆଉ ମୋ ପୁଅ ଖାଇକି ତା'ର ରିଆକ୍ସନ୍ କ'ଣ, ଟିକେ ଦେଖନ୍ତୁ। ୟମି। ଆଉ ଟିକେ ଖାଇଦିଅ। ଦେଖିଲେ ତ ସାଙ୍ଗମାନେ, ତାକୁ ବି ଭଲ ଲାଗିଲା। ଆଉ ଆମକୁ ବି ତ ପିଲାଦିନେ ବହୁତ ହି ଭଲ ଲାଗୁଥିଲା ନା? ତ ଆମ ପିଲାଦିନରେ ଆମେ କ'ଣ କ'ଣ କରୁଥିଲେ, ଆମ ପିଲାମାନେ ବି ସେଇ ଜିନିଷଟା ନିହାତି ଏନ୍ଜୟ କରିବା ଦରକାର। ରହିଲି, ଜୟ ଜଗନ୍ନାଥ।